ସରପଞ୍ଚଙ୍କ ସହ ଶାରୀରିକ ସମ୍ପର୍କ ରଖିଲେ ମିଳିବ ବିଜୁ ପକ୍କା ଘର, ରିଲେସନ ନାହିଁ ତ ସିଲେକ୍ସନ ବନ୍ଦ। ଜଣେ ଯୁବତୀଙ୍କୁ ଏମିତି କହି ଫସିଛନ୍ତି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଅନ୍ତର୍ଗତ ସାଲେପାଲି ପଞ୍ଚାୟତର ସରପଞ୍ଚ। ଆଉ ସରପଞ୍ଚଙ୍କ ଏପରି ବ୍ୟବହାରକୁ ନେଇ ଥାନାରେ ପହଞ୍ଚିଛି ମାମଲା। ଆଉ ବିବାଦକୁ ଆସିଛି ବିଜୁ ପକ୍କା ଘର ବଣ୍ଟନର ତରିକା। ଆଉ ଚର୍ଚ୍ଚାକୁ ଆସିଛି ସରକାରଙ୍କ ମାଆକୁ ସମ୍ମାନର ନାରା। ସେ ମୋତେ କଲ୍ କରିକିରି କହିଲା କି ଯଦି ମୋ ସାଙ୍ଗେ ରିଲେସନ୍ରେ ରହିବୁ ତ ମୁଇଁ କରିଦେବି ବୋଲିକିନା। କଳାହାଣ୍ଡିରେ ଲଜ୍ଜା, ବିଜୁ ପକ୍କା ଘର ନେବ ତ ପ୍ରଥମେ ରିଲେସନ୍ ରଖ, ରିଲେସନ୍ ରଖିଲେ ଘର ପାଇବାକୁ ହେବ ସିଲେକ୍ସନ। ସରକାରୀ ଯୋଜନାରେ ଘର ପାଇବା ପାଇଁ ସରପଞ୍ଚଙ୍କର ଅଘୋଷିତ ଫତୁଆ। ଜଣେ ଯୁବତୀଙ୍କୁ ଏପରି କହି ଏବେ ବିବାଦକୁ ଆସିଛନ୍ତି ବିଜେଡି ଦଳର ନେତା ତଥା ସାଲେପାଲି ପଞ୍ଚାୟତର ସରପଞ୍ଚ ରମେଶ ଚନ୍ଦ୍ର ସାହୁ। ନର୍ଲାର ବିଜେଡି ବିଧାୟକ ଭୂପିନ୍ଦର ସିଂଙ୍କ ରାଇଟ୍ ହ୍ୟାଣ୍ଡ କୁହାଯାଉଥିବା ରମେଶଙ୍କର ଏପରି ଫତୁଆକୁ ନେଇ ସୃଷ୍ଟି ହୋଇଛି ବିବାଦ। ଆଉ ଏନେଇ ଥାନାରେ ଦାୟର ହୋଇଛି ମାମଲା। ଖୋଦ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ନିଜ ଜିଲ୍ଲାରେ ଘଟିଛି ଏଭଳି ଅଘଟଣ। ଆଉ ପଦାକୁ ଆସିଛି ଘର ବଣ୍ଟନରେ ଚାଲିଥିବା କଳା କାରନାମା। ଶୁଣନ୍ତୁ ସରପଞ୍ଚଙ୍କ ବିରୋଧରେ ଅଭିଯୋଗ ଆଣିଥିବା ମଦନପୁର ରାମପୁର ଥାନା ଅଞ୍ଚଳର ଏହି ଯୁବତୀ ଜଣଙ୍କ କ'ଣ କହୁଛନ୍ତି। ମୁଇଁ ବାହାରେ ରହିଛି, ଆଉ ମୋର ମା ବାପା ବି ସମସ୍ତେ ବାହାରେ ରହିଛନ୍, ଆମ ଘରେ ଚାର ଭାଇ ଭଉଣୀ। ଆଉ ମୁଁ ଯେବେ ଘରକୁ ଆସିଲି ସେତେବେଳେ ଯେନ୍ ବାତ୍ୟା ହେଲା ସେନେ ଘର ଭାଙ୍ଗିଗଲା ପୁରା ସବୁ, ଆଉ ଘରେ କିଏ ବି ନି ନା, ମୁଇଁ ସବସେ ବଡ଼ା ଅଛେ। ତ ସରପଞ୍ଚ ଏମିତି ଗାଁରେ ନେଇ ଦେଖି ଆସନ୍ କେ ଘର ମାନେ ଭାଙ୍ଗିଗଲେ, ତ ସେ ଦେଖି ଆସିଲେ ଘର, ତ ସେନେ ଆମକେ କହିଲେ କି ମୁଇଁ ସବୁ କରିଦେମି, ସବୁ ଠିକ୍ କରିଦେବି, ଆଉ କିଛି ଅସୁବିଧା ନି ହୁଏ, ତୋର ମା ବାପା ନେଇଥିଲେ ବି ଆମେ ସବୁ ଠିକ୍ କରିପାରମୁ ବୋଲିକିନା କହିଲା। ଆଉ କେତେ ଦିନ ପରେ ସେ ମୋତେ ମୋ ନମ୍ବର ନେଇଥିଲା, କାଁ କାଜି କି ମୁଇଁ ସବୁ କରିଦେମି ବୋଲିକିନା ମୋତେ ନମ୍ବର ମାଗିଲା କି ମୁଇଁ ଗାଁ ଲୋକ ତ ବୋଲି ଆଉ ନମ୍ବର ଦେଇଦେବି। ତ ସେ ମୋତେ କଲ୍ କରିକିରି କହିଲା କି ଯଦି ମୋ ସାଙ୍ଗେ ରିଲେସନ୍ରେ ରହିବୁ ତ ମୁଇଁ କରିଦେବି ବୋଲିକିନା। ବିଜୁ ପକ୍କା ଘର ପାଇଁ ଯୁବତୀଙ୍କୁ ଶାରୀରିକ ସମ୍ପର୍କର ସର୍ତ୍ତ, ଶାରୀରିକ ସମ୍ପର୍କ ରଖିଲେ ମିଳିବ ବିଜୁ ପକ୍କା ଘର। ରାଜକୋଟକୁ ଦାଦନ ଖଟି ଯାଇଥିବା ବାପା ମାଆର ଗରିବ ନିରୀହ ଦଳିତ ଘରର ଝିଅକୁ ଏକ ବିଜୁ ପକ୍କା ଘର ପାଇଁ ଯୁବତୀଙ୍କୁ ଶାରୀରିକ ସମ୍ପର୍କ ରଖିବା ପାଇଁ ସର୍ତ୍ତ ରଖି ଫସି ଯାଇଛନ୍ତି ସରପଞ୍ଚ। ମଦନପୁର ରାମପୁର ଥାନା ଅନ୍ତର୍ଗତ ସାଲେପାଲି ପଞ୍ଚାୟତର ଜନୈକ ଯୁବତୀଙ୍କ ଘର ବର୍ଷା ଯୋଗୁଁ ଭାଙ୍ଗି ଯାଇଥିଲା। ସେହି ଘରକୁ ସଜାଡ଼ିବା ପାଇଁ ଯୁବତୀଙ୍କର ବାପା ମା ସୁଦୂର ରାଜକୋଟକୁ ଦାଦନ ଖଟିବାକୁ ଯାଇଛନ୍ତି। ଘରର ଅବସ୍ଥାକୁ ଦେଖି ଯୁବତୀ ଜଣଙ୍କ ସାଲେପାଲି ପଞ୍ଚାୟତରେ ଏକ ଘର ପାଇଁ ଆବେଦନ କଲେ, ହେଲେ ପଞ୍ଚାୟତର ସରପଞ୍ଚ ମହାଶୟ ଘର ବଦଳରେ ଶାରୀରିକ ସମ୍ପର୍କ ରଖିବା ପାଇଁ ସର୍ତ୍ତ ରଖୁଛନ୍ତି। ଗର୍ଭବତୀ ହେଲେ ଔଷଧ ଖାଇଦେବୁ କହୁଛନ୍ତି ସରପଞ୍ଚ। ଭଙ୍ଗା କୁଡ଼ିଆରେ ରହୁଥିବା ଜଣେ ଯୁବତୀଙ୍କୁ ବିଜୁ ପକ୍କା ଘର ପାଇଁ ଦେବାକୁ ପଡ଼ିବ କି ଦେହ, ଆଉ ସରପଞ୍ଚ ନେବେ ଦେହ ଲାଞ୍ଚ। ଏପରି ସାଂଘାତିକ ଅଭିଯୋଗ ପଦାକୁ ଆସିବା ପରେ ଏହାକୁ ରାଜନୈତିକ ମହଲରେ ନିନ୍ଦା କରାଯାଇଛି। ସମ୍ପୃକ୍ତ ସରପଞ୍ଚଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ଜୋର ଧରିଛି। ଆଉ ବିବାଦକୁ ଆସିଛି ପଞ୍ଚାୟତିରାଜ ବିଭାଗ। ଏ କଥାକୁ ମୁଁ ନିନ୍ଦା କରୁଛି। କୋଭିଡ ପରିସ୍ଥିତିରେ ଭାରତବର୍ଷ ପ୍ରଧାନମନ୍ତ୍ରୀ ଆଡଭାନ୍ସ ଲୋକଙ୍କୁ ଘରେ ବସିକି ସଂକ୍ରମିତ ନ ହୁଅନ୍ତୁ ତାହାରି ପାଇଁ ଖାଇବାର ବ୍ୟବସ୍ଥା କରୁଥିଲା ବେଳେ, 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଦେବାର ଯୋଜନା କରୁଥିଲା ବେଳେ, ଏସ୍ସି ଲିଷ୍ଟ ଜରିଆରେ ଘର ଦେବାର ପ୍ରକ୍ରିୟା ଥିବା ସ୍ଥଳେ ଯେଭଳି ଭାବରେ ସାଲେପାଲିର ସରପଞ୍ଚ ସାଧାରଣ ଜଣେ ଅନୁସୂଚିତ ଜାତିର ଯୁବତୀକୁ ଘର ପାଇବାର ଯଦି ଇଚ୍ଛା ଅଛି ମୋ ସାଙ୍ଗରେ ଶୋଇବାକୁ ପଡ଼ିବ, ଏ କଥା କହିଥିବା କଥାକୁ ମୁଁ ନିନ୍ଦା କରୁଛି ଏବଂ ତାହାର ବର୍ତ୍ତୁରନ୍ତ ପଞ୍ଚାୟତରାଜ ବିଭାଗକୁ ମୁଁ ନିବେଦନ କରୁଛି ସେ ସରକାର ସେ ସରପଞ୍ଚକୁ ବରଖାସ୍ତ କରାଯାଉ ଏବଂ ଏ ଆଚରଣରେ କେଉଁ କେଉଁ ଆଇନ ଲାଗିବ ସେ ଆଇନ ସବୁ ଦଫା ରଫା ଲଗେଇକି ତାକୁ ଶୀଘ୍ର ଆରେଷ୍ଟ କରାଯାଉ। ଇସି ସେ ସରପଞ୍ଚକୁ ଆଣିକିରି ମାନେ ଖାସୁ କରିଦେବା କଥା, ସେ ଯେମିତି ଆଉ ଜୀବନରେ କୌଣସି ମହିଳା ପ୍ରତି ଏଭଳିଆ ବ୍ୟବହାର କରିବନି, ପୁରା ସଫା କରିଦେବା ଦରକାର। ତଳ ଉପର ମେଡ଼ିକାଲରେ ନେଇକିରି ସଫା କରିଦେବା ଦରକାର। ଏଇଭଳିଆ ସରପଞ୍ଚ କଳଙ୍କିତ ସରପଞ୍ଚ ଲୋକ ପ୍ରତିନିଧିଙ୍କର ହେଉଛନ୍ତି କଳଙ୍କିତ ଯାହାକୁ କୁହାଯାଏ, ଏଭଳିଆ ଯଦି ଗୋଟେ ଆଦିବାସୀ ଯୁବତୀ ପ୍ରତି ଶାରୀରିକ ସମ୍ପର୍କ ରାତିରେ ଶୋଇଲେ ମୁଁ ତୋତେ ଘର ଦେବି, କଠୋର ଦଣ୍ଡ ଦେବା ଦରକାର। ଜୀବନ ବଞ୍ଚାଇବା ପାଇଁ ସଂଗ୍ରାମ,
ପେଟ ପାଇଁ ଦାଦନ ଖଟୁଛନ୍ତି ବାପା ମା, ଭଉଣୀ ଉପରେ ତିନି ଭାଇଙ୍କର ବୋଝ, ଭଙ୍ଗା ଘରେ ପଡି ରହିଛନ୍ତି ଯୁବତୀ। ହେଲେ ଗରିବତାର ସୁଯୋଗ ନେଇ ସରପଞ୍ଚଙ୍କର ଏଭଳି ବ୍ୟବହାରକୁ ନେଇ ଉଠିଛି ପ୍ରଶ୍ନ। ଆଉ ଏ ଘଟଣା ପଦାକୁ ଆସିବା ପରେ ପଞ୍ଚାୟତରାଜ ବିଭାଗ ନେବ କି ଆକ୍ସନ, ଗୁହାରି ଶୁଣିବ କି ଜିଲ୍ଲା ପ୍ରଶାସନ। କଳାହାଣ୍ଡିରୁ ଯଶବନ୍ତ ଧାଙ୍ଗଡ଼ା ମାଝୀଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର, ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ତେବେ କଳାହାଣ୍ଡି ସାଲେପାଲି ପଞ୍ଚାୟତର ସରପଞ୍ଚଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆସିଛି। ରିଲେସନ ରଖିଲେ ସିଲେକ୍ସନ ହେବ ବିଜୁ ପକ୍କା ଘର ପାଇଁ। ତେବେ ଏନେଇ ଅଧିକ ସୂଚନା ଦେବେ କଳାହାଣ୍ଡିରୁ ଆମ ପ୍ରତିନିଧି ଯଶବନ୍ତ ଧାଙ୍ଗଡ଼ା ମାଝୀ। ଯଶବନ୍ତ, ଏ କି ତରିକା ବିଜୁ ପକ୍କା ଘର ପାଇଁ ହିତାଧିକାରୀ ଚୟନ ପାଇଁ ଶାରୀରିକ ସମ୍ପର୍କ ରଖିଲେ ସିଲେକ୍ସନ ହେବ? ତେବେ ଗତକାଲି ମାମଲା ଥାନାକୁ ମଧ୍ୟ ଯାଇଥିଲା, ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଲେଣି କି ସରପଞ୍ଚଙ୍କ ବିରୁଦ୍ଧରେ? ନାଇଁ ଦେଖନ୍ତୁ ସ୍ୱପ୍ନା, ଏ ଘଟଣାଟା କାଲି ଯେତେବେଳେ ଅର୍ଗସ ମାଧ୍ୟମରେ ଯେତେବେଳେ ଖବର ପ୍ରସାରଣ କରାଗଲା, ସାରା ରାଜ୍ୟରେ ଆମେ ଯଦି କହିପାରିବା କିମ୍ବା ଜିଲ୍ଲାରେ ଗୋଟେ ପ୍ରକାର ହଇଚଇ ସୃଷ୍ଟି ହେଇଯାଇଛି। କାହିଁକି ନା ଆମେ ବିଗତ ଦିନରେ ଦେଖିଛେ ଯେ କୌଣସି ଜିନିଷ ଯଦି ସରକାରୀ କାର୍ଯ୍ୟାଳୟରେ କିମ୍ବା କୋଉ ପଞ୍ଚାୟତରେ ଯଦି କିଛି ଦରକାର ପଡେ, ତେବେ ଟଙ୍କା ଲାଞ୍ଚ ନେବା ଦେବାର ମାନେ ଦେଖିଛେ। କିନ୍ତୁ ବର୍ତ୍ତମାନ ଏଠି ଗୋଟେ ନୂଆ ଘଟଣା ଦେଖିବାକୁ ମିଳିଛି, ଯୋଉ ବିଜୁ ପକ୍କା ଘର ପାଇଁ ଜଣେ ଯୁବତୀ ଯାଇକି ସରପଞ୍ଚଙ୍କ ଯେତେବେଳେ ଦ୍ୱାରସ୍ଥ ହଉଛି, ସରପଞ୍ଚ ସେତେବେଳେ ଯୁବତୀଙ୍କୁ ମୋ ସହିତ ଶାରୀରିକ ସମ୍ପର୍କ ରଖିଲେ ତେବେ ଯାଇକି ତତେ ବିଜୁ ପକ୍କା ଘରଟେ ଦେବି ବୋଲିକି ଯାହା ବର୍ତ୍ତମାନ କାଲି ରାମପୁର ଥାନାରେ ଅଭିଯୋଗ ହେଇଛି। ନିହାତି ଭାବରେ ଆମେ ଯଦି କହିପାରିବା ବର୍ତ୍ତମାନ ଏଇ ଘଟଣାକୁ ସାରା ଜିଲ୍ଲାରେ ସମସ୍ତେ ଚାରିଆଡେ ଗୋଟେ ପ୍ରକାର ନିନ୍ଦା କରୁଛନ୍ତି। କାହିଁକି ନା ଜଣେ ଜନପ୍ରତିନିଧି ହେଇକି, ଲୋକ ପ୍ରତିନିଧି ହେଇକି, ଯିଏ ଲୋକଙ୍କ ସୁଖ ଦୁଃଖରେ ଠିଆ ହେବା କଥା, ସିଏ ନିଜେ ଜଣେ ମାନେ ସେ ନିଜେ ରାକ୍ଷସ ଭଳିଆ ମାନେ ଏଭଳିଆ ବ୍ୟବହାର କରୁଛନ୍ତି। କାହିଁକି ନା ଏଇ ଘଟଣାକୁ ସମସ୍ତେ ନିନ୍ଦା କରୁଛନ୍ତି। ଆଉ ଗତକାଲିର କଥା ଯଦି କହିବା, ଗତକାଲି ଯୁବତୀ ଆସିଥିଲେ ଏବଂ ରାମପୁର ଥାନାରେ ଏଫଆଇଆର ଦେଇଛନ୍ତି, ମାମଲା ଦାୟର କରିଛନ୍ତି। ଏବଂ ଗତକାଲି ରାତିଠୁ ଗତକାଲି ପାଖାପାଖି ଗୋଟେରୁ ଦୁଇଟା ମଧ୍ୟରେ କାଲି ସରପଞ୍ଚକୁ ମାନେ ଥାନାକୁ ଆଣିକି ଅଟକ ରଖାଯାଇଛି। ଏବଂ ଗତକାଲି ରାତି ସୁଦ୍ଧା ପୁରା ତଦନ୍ତ ଚାଲିଥିଲା। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସ୍ୱପ୍ନା, ଯେହେତୁ ଗତକାଲି ଯୋଉ ପାଖାପାଖି ତିନିଟାରୁ ଚାରିଟା ମଧ୍ୟରେ ଯୋଉ ବିଜେଡି ଦଳର ଯିଏ ସରପଞ୍ଚ ଅଛନ୍ତି, ଯିଏ ନର୍ଲା ନିର୍ବାଚନ ମାନେ ନର୍ଲା ନିର୍ବାଚନ ମଣ୍ଡଳୀର ଯିଏ ବିଧାୟକ ଅଛନ୍ତି ଭୂପିନ୍ଦର ସିଂ, ତାଙ୍କ ଇଙ୍ଗିତ ମାନେ ତାଙ୍କର ଯୋଉ ଅତି ଘନିଷ୍ଠ ଯିଏ ସରପଞ୍ଚ ଅଛନ୍ତି ରମେଶ ଚନ୍ଦ୍ର ସାହୁ, ତାଙ୍କର ଯୋଉ ବିଜେଡି ଦଳର ଗୁଣ୍ଡା ମାନେ ଏବଂ ତାଙ୍କର ସମର୍ଥକ ମାନେ ଥାନା ଭିତରକୁ ଧସେଇ ପଶି ପାଖାପାଖି 20-25 ଜଣ ମହିଳା ଏବଂ ପୁରୁଷ ଥାନା ଭିତରକୁ ଧସେଇ ପଶି ସେ ଯୁବତୀକୁ ଚପଲରେ ବାଡିଆ ପିଟା କରୁଛନ୍ତି। ଏବଂ ତାଙ୍କ ସହିତ ଯିଏ ମାନେ ଯେଉଁ ଯୁବତୀଙ୍କ ସମର୍ଥନ ପାଇଁ ସେମାନେ ଯାଇଥିଲେ ଥାନାକୁ ଏଫଆଇଆର ଦେବା ପାଇଁ, ସେମାନଙ୍କୁ ମଧ୍ୟ ବାଡିଆ ପିଟା କରୁଛନ୍ତି। ନିହାତି ଭାବରେ ଆମେ କହିପାରିବା ଯଦି ଥାନା ଭିତରେ ଲୋକ ପଶିକି ଏଭଳିଆ ଜଣେ ଯୁବତୀକୁ ଯିଏ ଅଭିଯୋଗକାରୀ ଯିଏ ଅଭିଯୋଗ କରିଯାଇଛି ଥାନା ପାଖକୁ, ଯିଏ ପୋଲିସର ଦ୍ୱାରସ୍ଥ ହେଇଛି, ପୋଲିସ କଷ୍ଟଡିରେ ଜଣେ ମହିଳା ଅଛି ଏବଂ ତାକୁ ବିଜେଡି ଦଳର ଗୁଣ୍ଡା ମାନେ ଯୋଉ ସରପଞ୍ଚଙ୍କର ସମର୍ଥକ ମାନେ ଥାନା ଭିତରକୁ ପଶି ତାଙ୍କୁ ବାଡିଆ ପିଟା କରୁଛନ୍ତି, ନିହାତି ଭାବରେ ଏହା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯିଏ ଅଛନ୍ତି ଗୃହ ରାଷ୍ଟ୍ର ମନ୍ତ୍ରୀ, ତାଙ୍କ ପାଇଁ ଗୋଟେ ଖୋଲା ଚ୍ୟାଲେଞ୍ଜ। କିନ୍ତୁ ବର୍ତ୍ତମାନ ଯଦି ଆମେ କହିପାରିବା ଆଉ ଗୋଟେ ଜିନିଷ, ଗତକାଲିଠୁ ସରପଞ୍ଚ ଯିଏ ଅଛନ୍ତି ସାଲେପାଲିର, ତାଙ୍କୁ ଆଣିକି ଥାନାରେ ଜ୍ୱାଇଁ କୁଣିଆ ଭାବରେ ତାଙ୍କୁ ଅତିଥି ଚର୍ଚ୍ଚ ସେଇଠି ଦିଆଯାଉଛି, ସେଠି ତାଙ୍କୁ ବସିବା ପାଇଁ ଚେୟାର ଦିଆଯାଉଛି। ନିହାତି ଭାବରେ ଏଠି ଆମେ କହିପାରିବା କୋଉଠି ନା କୋଉଠି ମାନେ ଗୋଟେ ବିଜେଡିର ଯୋଉ ବଡ ତୁଙ୍ଗ ନେତା ମାନେ ଅଛନ୍ତି, ସେମାନେ ହୁଏତ ପୋଲିସ ଉପରେ ଚାପ ପ୍ରୟୋଗ କରୁଥିବେ, କାହିଁକି ନା ଏଇ ଘଟଣାକୁ କେମିତି ରଫାଦଫା କରାଯାଉ ବୋଲିକି। ସ୍ୱପ୍ନା, ନିଶ୍ଚିତ ଭାବେ ଯଶବନ୍ତ, ଆପଣ ଯେଭଳି ସୂଚନା ଦେଉଥିଲେ ସରପଞ୍ଚଙ୍କୁ ଗତକାଲି ବିଳମ୍ବିତ ରାତିରେ ଥାନାକୁ ଡକାଯାଇଛି ଏବଂ ଜ୍ୱାଇଁ କୁଣିଆ ପରି ଯାହା ଚର୍ଚ୍ଚା ଦିଆଯାଉଛି, ତେବେ ଯଦି ଶାସକ ଦଳ ଏଠାରେ ନାରା ଦେଉଛନ୍ତି ମାଆକୁ ସମ୍ମାନ କଥା, ଏବେ ଯଦି ପ୍ରଶ୍ନ ଉଠୁଛି ଏଥିରେ ମହିଳା କେତେ ସୁରକ୍ଷିତ? କାହିଁକି ନା ଥାନାରେ ଯଦି କହିବା ମହିଳା ଜଣକ ଆସିଛନ୍ତି ତାଙ୍କର ମାମଲା ଦାୟର କରିବା ପାଇଁ, ସେଠାରେ ତାଙ୍କୁ ଚପଲ ମାଡ଼ କରାଯାଇଥିବା ମଧ୍ୟ ଅଭିଯୋଗ ଆସୁଛି, ତେବେ ଏଠି ପ୍ରଶ୍ନ ଉଠୁଛି ପୋଲିସ କାହା ଚାପରେ ଚେପା ଅଛି? ନିଶ୍ଚିତ ଭାବରେ ସ୍ୱପ୍ନା ଦେଖନ୍ତୁ, ଯେତେବେଳେ କଳାହାଣ୍ଡି ଜିଲ୍ଲାରୁ ନିଜେ ଗୃହ ରାଷ୍ଟ୍ର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏଥିରୁ ମାନେ ନିର୍ବାଚିତ ହେଇକି ସେ ବର୍ତ୍ତମାନ ଗୃହ ରାଷ୍ଟ୍ର ମନ୍ତ୍ରୀ ଭାବରେ ଅଛନ୍ତି, ତ ଯୋଉ ସରକାର ଯୋଉ କହୁଛନ୍ତି ମାଆକୁ ସମ୍ମାନ ଗାଁକୁ କାମର କଥା ଯୋଉ ନାରା ଦେଉଛନ୍ତି, ତାହା ଏଠି ଆମେ ଫେଲ୍ ହେଇଛି ବୋଲିକି ଆମେ କହିପାରିବା। କାହିଁକି ନା ଇଏ ଗୋଟିଏ ଘଟଣା ନୁହଁ, କାହିଁକି ନା ବିଗତ ଦିନରେ ଅନେକ ଘଟଣା ନାରୀମାନଙ୍କ ଉପରେ ନିର୍ଯାତନା ହେଇ ଆସିଛି, ଇଏ ପ୍ରଥମ ଘଟଣା ନୁହେଁ। ସିଏ ଆମର କଳାହାଣ୍ଡି ଜିଲ୍ଲାର ଯୋଉ ଶ୍ରୀମସ୍କାର କଥା ଯଦି କହିବା କିମ୍ବା ଜୁନାଗଡ଼ ଯୋଉ ଗଣ
ଦୁଷ୍କର୍ମର କଥା କହିବା କିମ୍ବା ଅନେକ ଯୋଉ ଘଟଣା ମାନେ ଘଟି ଆସିଛି କଳାହାଣ୍ଡି ଜିଲ୍ଲାରେ କିମ୍ବା ଅନ୍ୟ କୋଉଠି ବି ଘଟିଛି, ସେ ଉପରେ ଯେତେବେଳେ ସରକାର କହୁଛନ୍ତି ମାଆକୁ ସମ୍ମାନ ଦିଆଯାଉଛି, ଗାଁକୁ କାମ ଦିଆଯାଉଛି, ନିହାତି ଭାବରେ ଆମେ କହିପାରିବା ଏଇ ଯୋଉ ସରକାର ଯୋଉ ନାରା ଦେଉଛନ୍ତି ଏହା ଏଇ ନାରା ଗୋଟେ ପ୍ରକାର ଫେଲ ହେଇଯାଇଛି। ଏବଂ ବର୍ତ୍ତମାନ ତ ଗତ କାଲିଠୁ ସରପଞ୍ଚକୁ ଆଣିକି ଥାନାରେ ଅଟକ ରଖା ହେଇଛି, ତ ନିହାତି ଭାବରେ ଅପେକ୍ଷା କରିବା କଥା, ଦେଖିବା କଥା ଯେ ସରପଞ୍ଚଙ୍କୁ ମାନେ ମାନେ ଛାଡି ଦିଆଯାଉଛି ନା ତାଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରାଯାଉଛି, ତାହାକୁ ବି ଅପେକ୍ଷା କରାଯାଇଛି। ତେବେ ଯଶବନ୍ତ, ଜାଣିବାକୁ ଚାହିଁବୁ ସରପଞ୍ଚଙ୍କୁ ପୋଲିସ ବିଳମ୍ବିତ ରାତିରେ ଆଣି ଥାନାରେ ଅଟକ ରଖି ପଚରା ଉଚରା ଜାରି ରଖିଛି, ତେବେ ଏନେଇ ପୋଲିସ ପକ୍ଷରୁ କିମ୍ବା କୌଣସି ବରିଷ୍ଠ ଅଧିକାରୀ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିଛି କି? ନାଇଁ ସ୍ୱପ୍ନା, ଦେଖନ୍ତୁ ଆମେ ଗତକାଲି ଦିନ ତମାମ ଯେତେବେଳେ ଆମେ ଏଇ ଖବରକୁ ପ୍ରସାରଣ କଲୁ, ଲୋକଙ୍କ ସାମ୍ନାକୁ ଆଣିଲୁ, ସାମ୍ନାକୁ ଆଣିଲା ପରେ ତାପରେ ଯାଇକି ପାଖାପାଖି ଅପରାହ୍ନ 2-3 ମଧ୍ୟରେ ସରପଞ୍ଚଙ୍କୁ ମାନେ ଥାନାକୁ ଅଣାହେଲା ଏବଂ ଥାନାକୁ ଆଣିକି ବର୍ତ୍ତମାନ ସୁଦ୍ଧା ଅଟକ ରଖା ହେଇଛି। ଆମେ ଗତକାଲି ରାମପୁର ଥାନାର ଯିଏ ISC ଅଛନ୍ତି ଆମେ ତାଙ୍କ ସହିତ ବି ଯୋଗାଯୋଗ କରିଥିଲୁ, କିନ୍ତୁ ସେ ମାମଲା ମାନେ ରିସିପ୍ଟ ଗ୍ରହଣ କରିକି ଆମେ ତଦନ୍ତ କରୁଛୁ ବୋଲିକି ଯାହା ଆମକୁ ସୂଚନା ଦେଇଥିଲେ ଏବଂ କଣ କାର୍ଯ୍ୟାନୁଷ୍ଠାନ ନିଆ ହବ ବୋଲିକି ଆମେ ଯେତେବେଳେ ପଚାରିଲୁ, ଆଇନ ମାନେ ତା ବାଟରେ ଯିବ ଏବଂ ଯୋଉଭଳିଆ ମାନେ ତଦନ୍ତ ହେବା କଥା ସେଇ ହିସାବରେ ହେବ ଏବଂ ପରବର୍ତ୍ତୀ ସମୟରେ ଯାହା ବି ଆମେ ଆପଣଙ୍କୁ ସୂଚନା ଦେବୁ ବୋଲିକି ଯାହା ରାମପୁର ISC ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଅନ୍ତର୍ଗତ ସାଲେପାଲି ପଞ୍ଚାୟତର ସରପଞ୍ଚଙ୍କ ନାଁରେ ଯାହା ସାଙ୍ଘାତିକ ଅଭିଯୋଗ ଆସିଛି, ସରପଞ୍ଚ ଜଣକ ବିଜୁ ପକ୍କା ଘର ଯୋଗାଇ ଦେବା ପାଇଁ ରିଲେସନ ରଖିବାକୁ ଯୁବତୀଙ୍କୁ କହିଥିଲେ ଏବଂ ସେ ନେଇ ମାମଲା ମଧ୍ୟ ଦାୟର କରାଯାଇଛି ଏବଂ ସରପଞ୍ଚଙ୍କୁ ବିଳମ୍ବିତ ରାତିରେ ଥାନାରେ ଅଟକ ରଖି ପଚରା ଉଚରା ମଧ୍ୟ ପୋଲିସ ଜାରି ରଖିଥିବା ଯାହା ସୂଚନା ରହିଛି। ଧନ୍ୟବାଦ ଯଶବନ୍ତ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।